ମହଙ୍ଗା ପଡ଼ିଲା ନାବାଳିକାଙ୍କୁ ଯୌନ ଶୋଷଣ। କେରଳର ଜଣେ ଅଭିଯୁକ୍ତଙ୍କୁ 142 ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ ପୋକ୍ସୋ କୋର୍ଟ। 10 ବର୍ଷ ବୟସ୍କା ଜଣେ ନାବାଳିକାଙ୍କୁ ଦୀର୍ଘ 2 ବର୍ଷ ଧରି ଯୌନ ଶୋଷଣ କରୁଥିବା ଅଭିଯୋଗ ହେବା ପରେ ଏହି କୋଠର ଅଦ୍ଭୁତପୂର୍ବ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। କେରଳର ପାଥାନାମଥିତା ଜିଲ୍ଲାରେ ଜଣେ ନାବାଳିକାଙ୍କୁ 41 ବୟସ୍କ ଜଣେ ଅଭିଯୁକ୍ତ କ୍ରମାଗତ ଯୌନ ଶୋଷଣ ନେଇ ଅଭିଯୋଗ ରହିଥିଲା।